ଡ୍ରଗ୍ସ ବିରୁଦ୍ଧରେ ଓଡ଼ିଶା ପୁଲିସର ଯେଉଁ ଅଭିଯାନ, ସେଇଟା ଜାରି ରହିଛି। ଏହି ଅଭିଯାନରେ ସାମିଲ ହୋଇ ଆଜି କମିଶନରେଟ୍ ପୁଲିସର କ୍ୱିକ୍ ଆକ୍ସନ୍ ଟିମ୍ ଓ ମଞ୍ଚେଶ୍ୱର ପୁଲିସର ମିଳିତ ଉଦ୍ୟମରେ ଆଜି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ଛକରୁ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରାଗଲା ଏବଂ ତାଙ୍କ ପାଖରୁ 518 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଏଇ ଦୁଇ ଜଣ ବ୍ୟକ୍ତି, ସେମାନେ ମାଛ ବିଜନେସରେ ସାମିଲ ଥିଲେ ଏବଂ ଏ ମାଛ ବିଜନେସର ଆଳରେ ସେମାନେ ବ୍ରାଉନ୍ ସୁଗାରର କାରବାରରେ ମଧ୍ୟ ଲିପ୍ତ ଥିଲେ। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ 518 ବ୍ରାଉନ୍ ସୁଗାର ବ୍ୟତୀତ 1900 ଟଙ୍କା କ୍ୟାଶ୍, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ ହେଇଛି। ତଦନ୍ତ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏବଂ ସେମାନେ ଏଇ କାରବାରରେ ଅନେକ ଦିନ ଧରି ଲିପ୍ତ ରହିଛନ୍ତି। କମିଶନରେଟ୍ ପୁଲିସର ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଭୁବନେଶ୍ୱର ଡିସିପିଙ୍କର ବିଭିନ୍ନ ଥାନାର ମିଳିତ ଉଦ୍ୟମରେ ଏଇ ଜବତ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।